Yeah.
مونو نيمولو داروتي ودوبة غنجازوس ଦର୍ଶକମାନେ ଦେଖନ୍ତି କି କଳାକାରମାନଙ୍କୁ ଦିଅନ୍ତି ଯେ ବାଦ୍ୟକାର ସେମାନେ ଶ୍ରେଷ୍ଠ କଳାକାର ସେ ବାଦ୍ୟ ନ ବଜିଲେ ଏମାନେ ନାଚି ପାରିବେନି ସେହିଭଳି ଆଜି ନତଡ଼ା ଗ୍ରାମ ପଞ୍ଚାୟତର ନତଡ଼ା ଗ୍ରାମରୁ ସଂଗ୍ରାମ କେଶରୀ ସାହୁ ଯେ କି ଆମ ନତଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ନାୟକ ସରପଞ୍ଚ ଉଭୟ ବାଦ୍ୟକାରଙ୍କୁ 501 ଟଙ୍କା ଲେଖା ପୁରସ୍କୃତ କରିଛନ୍ତି 501 ଆମର କାଂସର ବାଦ୍ୟକାରଙ୍କୁ 501 ଏବଂ ରନ୍ତଲେଇ ବାଦ୍ୟକାରଙ୍କୁ 501 ଟଙ୍କା ପୁରସ୍କୃତ କରିଛନ୍ତି ଯାହା ମୁଁ ଭାବୁଛି ସଂଗ୍ରାମ କେଶରୀ ବାବୁ ସିଏ ଜଣେ ମଧ୍ୟ ଜଣେ ସୁଦକ୍ଷ ବାଦ୍ୟକାର ହେଇଥିବେ ଓଡ଼ିଶୀର କିମ୍ବା ନାମର ନଦିଆର ନିଶ୍ଚିତ ଭାବରେ ବାଜା ବଜାଉଥିବେ ଯାହାଫଳେ କି ଏହି ବାଦ୍ୟକାରମାନଙ୍କର ବାଦ୍ୟକୁ ସେ କଳନା କରିପାରିଛନ୍ତି ଯାହାଫଳେ କି ଆଜି ସେ ଖୁସି ହେଇକିରି 501 ଟଙ୍କା ପୁରସ୍କୃତ କରିଛନ୍ତି ହଉ ଯାହାହେଉ ବର୍ତ୍ତମାନ ଆରମ୍ଭ କରନ୍ତୁ ଡାକିଲା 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 ରେ
ଗୋଟେ ଦୁଃଖର ଖବର ଆସିଲା ଆମର ପ୍ରିୟର ଟିକାଗଡ଼ ନାୟକ ନଷ୍ଟ ହୋଇଯାଇଛନ୍ତି ତାଙ୍କ ବଂଶର ଯଦି କିଏ ଅଛନ୍ତି ସେ ତାଙ୍କ ଘରକୁ ଯିବା ପାଇଁ କହିଛନ୍ତି ପୁଅର ଟିକାଗଡ଼ ନାୟକ ଟିକାଗଡ଼ ନାୟକ ନଷ୍ଟ ହୋଇଯାଇଛନ୍ତି ଯଦି କିଏ ଅଛନ୍ତି ତାଙ୍କ ବଂଶର ତାହେଲେ ସେ ଘରକୁ ଯିବା ପାଇଁ କହିଛନ୍ତି ହଉ ଆରମ୍ଭ କର ¡Gracias!
سيدي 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 ولكن يجب ان يكون هناك افضل من اجل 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 ان يكون هناك افضل من
ସେହିଭଳି ପ୍ରତ୍ୟେକ କର୍ମର ଏକ କର୍ମ ସମୟ ଅଛି ଏ ସମୟଟା ହେଉଛି ମୋର ପ୍ରୀତିର ସମୟ କର୍ମର ସମୟ ମୁଁ ଜାଣିଛି ତେଣୁକରି ତମକୁ ଭାତ କୋଳରେ ଖେଳୁଛି କାହିଁକି ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ କବି ହେଲା ବଳରାମ ଦାସ ମୋର ଯଦି ତମେ ବଂଶକୁ ଉଦ୍ଧାର କରିପାରିବ ତାହେଲେ ମୁଁ କରିବି ବିପରୀତ ବୁଦ୍ଧି ବୁଢ଼ାର ମଧ୍ୟ ସମୟ ସରିଲାଣି ଆଗରାଇ ପାର୍ବତୀ ଯେତେବେଳେ ଯୋଗଧ୍ୟାନରେ ବସିଥିଲେ ସେତେବେଳେ ତାଙ୍କ ଦେହରୁ ମଳି କାଢିକିରି କାର୍ତ୍ତିକକୁ ଜନ୍ମ ଦେଇଥିଲେ ତମେ ପରା ଅଞ୍ଜନୀ ସଭୁତା ଏ ବଉଳ ଆଲୋ ବଉଳ ତମେ ପରା ଅଞ୍ଜନୀ ସଭୁତା ତମର ଜୋନି ନାହିଁ କି ଇନ୍ଦ୍ରିୟ ନାହିଁ ତମେ ଯାହା ପାଇଲେ ତାହା କରିଦେବ ମର ଗପ କହି କହୁଛୁ ଏ ଦିବାକର ପ୍ରୀତି ଭଲ ନୁହେଁ
ତମେ ରାତ୍ର ହେଲେ ପାପିରତି କରିବ ହେଲେ ଦିନବେଳେ ଆମକୁ ପାର କରିଦିଅ ଯାହା ମୋ ମୋଜରିଆ ଦେବୁ ତମେ ନେଇକି ଯିବ ହେଲେ ଆମକୁ ପାର କରିଦି ଆରେ କହିଲେ କଣ ଦିବସର ପ୍ରୀତି ହବନି ଦିବସର ପ୍ରୀତି ହେଇଗଲି ପ୍ରମାଣ ଦବା ଜଳରେ ପ୍ରୀତି ହବ ସ୍ଥଳରେ ପ୍ରୀତି ହବ ଆକାଶରେ ବି ପ୍ରୀତି ହେଇଛି ଛାଡ଼ିଦବା କଥା ତାପରେ କହିଲେ କଣ କୁଆଡେ ପାର୍ବତୀ ଆପଣ ମୋଳି ବି ଜନ୍ମ ଥିଲେ କାର୍ତ୍ତିକ ହରି ନାମ ନ ଭଜିଲେ ହେ କୃଷ୍ଣ ନାମ ନ ଭଜିଲେ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ କର୍ମେ ଏ ସମୟ ଆଜି ନିର୍ଘଣ୍ଟ ହେଇଛି ମୁଁ ଗଲେ ପ୍ରୀତି କରିବି ମୋର ବ୍ରହ୍ମ ନିରୂପଣକୁ ତମେ ଯଦି କ୍ଷେତ୍ରଜ୍ଞ ହିସାବ ତମ କ୍ଷେତ୍ରରେ ମାନେ ତମ ବିଲରେ ସ୍ଥାନ ଦେଇପାରିବ ଗୋଟେ ପ୍ରଥା ଅଛି ସେ ପ୍ରଥା କଣ ସେ ଗୋଟେ ପ୍ରଥା ଅଛି ପ୍ରଥା ଅନୁସାରେ ପ୍ରୀତି ହବ ଆରମ୍ଭରେ ଥିଲେ ବି ହବ ଏକରେ ବି ଥିଲେ ହବ କିନ୍ତୁ ମୋ ବିହନ ତମ କ୍ଷେତ୍ରରେ ପଡିବା ଦରକାର ଆରେ ବାବୁ ଶଙ୍କର ଛାଡ଼ିଦେ ଦିବସରେ ପ୍ରୀତି ହଉଛି ରାତିରେ ପ୍ରତ୍ୟେକ ଦିନ ପ୍ରୀତି ହଉଛି ଜଗତ ଗୁରୁ ଠାକୁର ଅଭିରାମଙ୍କର ମଞ୍ଚ Thank you.
ଏବଂ ଏପାଖ ରାଧାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଯଦି ଆମେ ଦର୍ଶକମାନଙ୍କୁ କିଛି ଜ୍ଞାନ ଦେଇପାରିଲେ, ସେମାନେ ଯଦି ଆମଠୁ କିଛି ସମାଜ ଶିକ୍ଷା ପାଇପାରିଲେ, ଏଇଟା ଆମ ଦଣ୍ଡ ସଂସ୍କୃତିର ମାହାତ୍ମ୍ୟ ଏବଂ ଏଇଟା ଆମକୁ ଖୁସି ଲାଗିବ ଏବଂ ଆମେ ଉତ୍ତରୋତ୍ତର ଉନ୍ନତି କରିପାରିବୁ। ଯାହା ଆମର କଳି ପର୍ଯ୍ୟାୟଟା ଥାଉ, ଉଭୟ ଯାକ ଆସିଲେ ଏକା ବେଳେ କଳି ଆରମ୍ଭ ହବ। ନା ନାଇଁ, କଳି ପରିଦେଲେ ହବନି, ଭଲ ହବନି। ଯଦି ଦର୍ଶକମାନେ